ପ୍ରଭୁଙ୍କର ମହାନ ମୋର ଧନ୍ୟବାଦ ହେଉ। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ପୁନର୍ବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ପ୍ରଭୁଙ୍କର ହୃଦୟର କୃତଜ୍ଞତା ଅର୍ପଣ କରେ। ପ୍ରଭୁ ଆମ ଜୀବନରେ ଅନୁଗ୍ରହ ଉପରେ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରି ଆସୁଅଛନ୍ତି। ତାଙ୍କର ଅନୁଗ୍ରହ ଦ୍ୱାରା ଆମେ ଆଜି ପର୍ଯ୍ୟନ୍ତ ଜୀବିତ ଅଛୁ ଏବଂ ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ପ୍ରଭୁଙ୍କ ସହିତ ଆମେ ଏକ ଆତ୍ମିକ ଜୀବନରେ ବୃଦ୍ଧି ଏବଂ ପରିପକ୍ୱ ସାଧନ କରୁଅଛୁ। ଆଜି ମୁଁ ଯେଉଁ ବିଷୟ ଆପଣମାନଙ୍କ ସମ୍ମୁଖରେ କହିବା ପାଇଁ ଚାହୁଁଛି ତା ହେଉଛି ପବିତ୍ର ଆତ୍ମା ଏବଂ ମୁଁ। ଆମେ ସମସ୍ତେ ବିଶ୍ୱାସୀ, ଆମେ ପ୍ରଭୁଙ୍କୁ ଜାଣିଛୁ, ଈଶ୍ୱରଙ୍କୁ ଜାଣିଛୁ, ଯୀଶୁଙ୍କୁ ଜାଣିଛୁ। ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଆମେ ଖ୍ରୀଷ୍ଟିଆନ ଭାବରେ ବାକ୍ୟ ଅନୁଯାୟୀ ଏକ ତ୍ରିବିଧ ପରମେଶ୍ୱରଙ୍କୁ ଉପାସନା କରୁ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଏବଂ ପବିତ୍ର ଆତ୍ମା ପରମେଶ୍ୱର। ଆଉ ଅନେକ ଏଇ ତୃତୀୟ ବ୍ୟକ୍ତି ପବିତ୍ର ଆତ୍ମାଙ୍କୁ ଟିକେ ନ୍ୟୁନ ଦର୍ଜା ଦିଅନ୍ତି, କିନ୍ତୁ ବାଇବଲରେ କୌଣସି ସ୍ଥାନରେ ପବିତ୍ର ଆତ୍ମାଙ୍କୁ ନ୍ୟୁନ ସ୍ଥାନ ମିଳିନାହିଁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସେମାନେ ତ୍ରିଏକ ପରମେଶ୍ୱର। ଏବଂ ଆଜି ମୁଁ ସେଇ ତ୍ରିଏକ ପବିତ୍ର ଆତ୍ମାଙ୍କ ବିଷୟରେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ପ୍ରକାଶ କରିବା ପାଇଁ ଯାଉଅଛି। ଏଇ ପବିତ୍ର ଆତ୍ମା ଶକ୍ତି ନୁହନ୍ତି, ଏହା ଏକ ବ୍ୟକ୍ତି। ପ୍ରେରିତ ତାର ଦୁଇ ପର୍ବ ମୁଁ ଆପଣଙ୍କ ସମ୍ମୁଖରେ କେତୋଟି ପଦ ପଢିବା ପାଇଁ ଚାହୁଁଛି। ପ୍ରେରିତ ତାର ଦୁଇ ପର୍ବ ତାର ପ୍ରଥମରୁ ଚାର ପଦ ପର୍ଯ୍ୟନ୍ତ। ପେଣ୍ଟିକସ୍ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ, ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ସ୍ଥାନ, ଯେଉଁ ଗୃହରେ ସେମାନେ ବସିଥିଲେ ସେଇ ଗୃହରେ ସର୍ବତ୍ର ବ୍ୟାପିଗଲା, ଆଉ ଅଗ୍ନି ସଦୃଶ ଜିହ୍ୱା ଗୁଡିକ ସେମାନଙ୍କ ଦୃଷ୍ଟି ଗୋଚର ହୋଇ କୋଟି କୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ପୁଣି ଆତ୍ମା ସେମାନଙ୍କୁ ଯେପରି କହିବା ପାଇଁ ଶକ୍ତି ଦେଲେ ତଦନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ପବିତ୍ର ଆତ୍ମା ଯେତେବେଳେ ଅବତୀର୍ଣ୍ଣ ହେଲେ ସେଇ ସମୟର ଏକ ଘଟଣା, କିନ୍ତୁ ପବିତ୍ର ଆତ୍ମା ଆସିବା ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଜୋଏଲ ଭାବବାଦୀ ସେ ପ୍ରତିଜ୍ଞା କରିଥିଲେ, ଭବିଷ୍ୟତବାଣୀ କରିଥିଲେ ଯେ ପରମେଶ୍ୱର ଆପଣା ଆତ୍ମା ଲୋକମାନଙ୍କ ଉପରେ ସେ ଢାଳିବା ପାଇଁ ଯାଉଅଛନ୍ତି। ଏବଂ ସେଇ ଜୋଏଲ ଭବିଷ୍ୟତ ବକ୍ତାଙ୍କର ସେ ଭବିଷ୍ୟତବାଣୀ ପ୍ରେରିତ ଦୁଇ ପର୍ବରେ ସଫଳ ହେଉଛି। କିନ୍ତୁ ଯେତେବେଳେ ଯୀଶୁଙ୍କର ସେବା କାର୍ଯ୍ୟକୁ ଆମେ ଯିବା, ଯୀଶୁଙ୍କର ସେବା କାର୍ଯ୍ୟରେ ମଧ୍ୟ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଥିଲେ, ଆଉ ଯୀଶୁଙ୍କର ମିନିଷ୍ଟ୍ରିରେ ମଧ୍ୟ ଯୀଶୁଙ୍କ ବିଷୟରେ ଲେଖାଯାଏ ଯେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ସେ ନାନା ଅଦ୍ଭୁତ କର୍ମ କଲେ। ଯୀଶୁ ଜଗତରେ ଥିବା ସମୟରେ 100% ମନୁଷ୍ୟ ଏବଂ 100% ଈଶ୍ୱର ଥିଲେ, ଆଉ ସେଥିପାଇଁ 100% ମନୁଷ୍ୟ ଭାବରେ ତାଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଆବଶ୍ୟକ ପଡ଼ିଲା। କିନ୍ତୁ ଯୀଶୁ ମୃତ୍ୟୁରୁ ପୁନରୁତ୍ଥିତ ହେଲା ପରେ ଯେତେବେଳେ ଶିଷ୍ୟ ମାନଙ୍କୁ ସେଇ ରୁଦ୍ଧ କୋଠରୀ ମଧ୍ୟରେ ଦେଖା କରୁଛନ୍ତି, ସେତେବେଳେ ସେମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ିଲେ ଏବଂ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଯେତେବେଳେ ସେ ସେଇ ଉକ୍ତିଟି ପ୍ରକାଶ କରୁଛନ୍ତି, ତାଙ୍କର ଶରୀର ମଧ୍ୟରୁ ଯେଉଁ ପ୍ରଶ୍ୱାସ ସେ ଛାଡୁଛନ୍ତି, ତାହା ସେ ତାହାକୁ ସେମାନଙ୍କ ଉପରେ ଦେଇ କହୁଛନ୍ତି ଯେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର। ଏହା ଏପରି ଜଣାପଡ଼େ ଯେ ଯୀଶୁଙ୍କର ପ୍ରଶ୍ୱାସ ପବିତ୍ର ଆତ୍ମା। ଆଉ ଯୀଶୁ ପ୍ରତିଜ୍ଞା କରି କହିଲେ ଯେ ପ୍ରତିଜ୍ଞାତ ପବିତ୍ର ଆତ୍ମା ନ ପାଇବା ପର୍ଯ୍ୟନ୍ତ ଜେରୁସାଲମକୁ ପ୍ରସ୍ଥାନ କର ନାହିଁ। ପ୍ରେରିତ ଏକ ପର୍ବ 4 ପଦରେ ଲେଖାଯାଏ,
पुणी प्रेरित एक आठ रे लिखा जाए जिते बड़े पवित्र आत्मा तुम उपर अवतीर्ण हेबे तुम्हें शक्ति प्राप्त हेब एवं मोहर साक्षी हेब एवं ता पूर्वरु मध्य जीशु तांकर मृत्यु पूर्वरु जहन तार चौदह पर्व से कहले जे मु गला परे एक सहायकारी की पठाइबी जहन चौदह तार सोलह रे लिखा जाए एक सहायकारी की पठाइबी हेल्पर पाराक्लीटे बोली ताकु कहा जाए छब्बीस पद रे पुनर्बार से कहंती जे मु जो जो सहायकारी पठाइबी से तुम मानको शिक्षा देबे एवं से जहा किछि तुम्हें सुनी अछ ताकु स्मरण रे अणाइबी एवं पुनर्बार जहन तार सोलह पर्व को जेते बले आमे आसु सेते बले पवित्र आत्मांकर विषय रे लिखा जाए जे से सहायकारी से आम मानको पाप धार्मिकता एवं विचार विषय शिक्षा देवे आई पवित्र आत्मांकर कार्य एक विश्वासी जीवन निमंते गुरुत्वपूर्ण अटे आम जीशु को जानु आम ईश्वर को जानु किंतु समय विश्वासी माने विभिन्न संप्रदाय और विभिन्न डॉक्ट्रिन सकाशे पवित्र आत्मांकर व्यक्तित्व को से माने अस्वीकार करती एवं अग्राह्य करती आउ से पवित्र आत्मांकर व्यक्तित्व को से माने हालुका से माने नियंते किंतु ईश्वरंकर वाक्य केबे भी कहे नै जे पवित्र आत्मार तृत्व व्यक्तित्व हालुका बा न्यून। प्रश्न अनेक समय उठे जे ख्रिस्टियन मानकर कर तीनोटी परमेश्वर बा गोटे परमेश्वर ताले तीनोटी व्यक्तित्व काहे के ईश्वर पिता ईश्वर पुत्र ईश्वर एवं पवित्र आत्मा ईश्वर। पवित्र आत्मा आम जीवन रे से बास करिबा पाए जीशु पठेले जीशु को आसीबा पूर्वरु आमे ईश्वर को जानिथिल वाक्य ईश्वर विषय लिखा जाए जिहोवा परमेश्वर विषय लिखा जाए किंतु जिते बेले जीशु आसिले जीशु जीशुंकर व्यक्तित्व को आम जानलु किंतु जीशु गला परे जीशु कहिके गले जे मु एक सहायकारी की पठेबी आउ से सहायकारी आम जीवन रे से सदा सर्वदा रहिबे पाप धार्मिकता एवं विचार विषय शिक्षा देबे तबे एई पवित्र आत्मा एक विश्वासी जीवन रे केते गुरुत्वपूर्ण केते आवश्यक ताहा मते एवं आपण को जानिबार आवश्यकता रही अछि। आमे ईश्वर को पाख को जाओ ईश्वर को आशीर्वाद पाए ईश्वर को निकट रे आमे क्रंदन करू प्रभु हमको आशीर्वाद करो प्रभु दया करो प्रभु अनुग्रह करो कारण ईश्वर प्रेम अटंती ईश्वर प्रेममय पितांकर प्रेम को आम बाइबल रे जानो असत्य पाए पितांकर निकट को जाओ आउ प्रार्थना करो आशीर्वाद पाया पाए प्रेम पाया पाए सुरक्षा पाया पाए ठीक से प्रकार आमे जीशु को निकट को जाओ से कालबरी निकट को जाओ आमर जीवन रो पाप को धौत करिबा पाए जीशु को कहो प्रभु तुम रक्त मते धोई दियो तुम कृषर वहाड़े मत लुचा तुम मोर समस्त पाप धोई दियो। आम जीशु विषय जानू जे जीशु रक्त समस्त पाप रु आमको परिष्कार करे आम जीशु पाख को जाओ प्रार्थना करू क्षमा पाए परिष्कृत हेपाई धोत हेपाए किंतु परित्राण पाइला उद्धार पाइला आम एक विजयी ख्रीष्टीय जीवर काटापी पवित्र आत्मांकर निकटरे समर्पित हेइ नथाउ। पवित्र आत्मा आज आम सहित अछन्ति आ प्रभु प्रतिज्ञा करिछन्ति जे मु एक सहायकारी की पठाइबी से तुम मानको सहित रहिबे आ एई पवित्र आत्मा आमको आम जीवन रो प्रत्येक स्ट्रगल प्रत्येक आह्वान मध्यरे से आमको एक विजयी ख्रीष्टीय जीवन काटिबा पाए सहाय्य करन्ति आउ सेतेपाई सेई पवित्र आत्मांकर अभिषेक सेई पवित्र आत्मांकर अवगाहन आमो जीवन रे वास्तव रे दरकार। आज अनेक ख्रिस्टियन
ପବିତ୍ର ଆତ୍ମାଙ୍କର ଶକ୍ତି ବା ପବିତ୍ର ଆତ୍ମାଙ୍କର ଅବଗାହନ ବା ପବିତ୍ର ଆତ୍ମାଙ୍କର ପରିଚାଳନାକୁ ସେମାନେ ହାଲୁକା ମନେ କରନ୍ତି। ପ୍ରେରିତ ପାଉଲ ରୋମିଓ ମଣ୍ଡଳୀକୁ ଲେଖିବା ସମୟରେ ସେ ଲେଖନ୍ତି ଯେଉଁମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ସେମାନେ ଈଶ୍ୱରଙ୍କର ସନ୍ତାନ। ଏକ ଈଶ୍ୱରଙ୍କର ସନ୍ତାନ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାର ଅଛି। ଆତ୍ମାଙ୍କର ନିକଟରେ ନିଜର ସମସ୍ତ ବିଷୟକୁ ସମର୍ପି ଦେବାର ଅଛି, ୟିଲ୍ଡିଂ ଟୁ ଦ ହୋଲି ସ୍ପିରିଟ। ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପିତ ଜୀବନ କାଟିବା, ଆଉ ଏଇ ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପିତ ଜୀବନ କାଟିଲେ ଆମେ ଜୀବନରେ ଯେଉଁ ଜଗତ ମଧ୍ୟରେ ଆଜି ଆମେ ବାସ କରୁଅଛୁ, ଆମର ଚତୁଃପାର୍ଶ୍ୱରେ ସମସ୍ୟା, ବିଭିନ୍ନ ପ୍ରକାର ଷ୍ଟ୍ରଗଲ, ବିଭିନ୍ନ ପ୍ରକାର କ୍ଲେଶ, ଯନ୍ତ୍ରଣା, ଟେମ୍ପଟେସନ, ଆଉ ଏଇ ସମସ୍ତ ବିଷୟରୁ ଜୟଯୁକ୍ତ ଜୀବନ କାଟିବା ପାଇଁ ହେଲେ ଆମକୁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଦରକାର, ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣତା ଦରକାର, ପବିତ୍ର ଆତ୍ମାଙ୍କର ଗାଇଡେନ୍ସ ଦରକାର, ପବିତ୍ର ଆତ୍ମାଙ୍କର ଫୁଲନେସ୍ ଦରକାର। ଯେତେବେଳେ ଯୀଶୁ ଶିଷ୍ୟମାନଙ୍କ ଉପରେ ପ୍ରଶ୍ୱାସ ଛାଡ଼ିଲେ, ପୁନରୁତ୍ଥିତ ଯୀଶୁ ପ୍ରଶ୍ୱାସ ଛାଡ଼ିଲେ ଆଉ କହିଲେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କର, ସେମାନେ ପବିତ୍ର ଆତ୍ମାଙ୍କର ସ୍ପର୍ଶକୁ ପାଇଲେ, ଗ୍ରହଣ କଲେ, କିନ୍ତୁ ପୂର୍ଣ୍ଣତା ନୁହଁ। କିନ୍ତୁ ସେମାନଙ୍କୁ କୁହାଗଲା ଯେ ଏଇ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ପାଇବା ପାଇଁ ତୁମମାନଙ୍କୁ ଅପେକ୍ଷା କରିବା ପାଇଁ ପଡିବ, ଆଉ ସେମାନେ ବାଧ୍ୟତା ହୋଇ ସେମାନେ 120 ଜଣ ଲୋକ ଅପେକ୍ଷାରେ ରହିଲେ ପବିତ୍ର ଆତ୍ମାଙ୍କର ସେଇ ଆଗମନ ନିମନ୍ତେ। ଏବଂ ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ପେଣ୍ଟିକସ୍ ଦିନରେ ସେମାନେ ଯେତେବେଳେ ପ୍ରାର୍ଥନାରେ ରତ ଥିଲେ, ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ। ଅନେକ କହନ୍ତି ଯେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କର ଅଭିଷେକ, ବରଦାନ, ଅନ୍ୟ ଭାଷା, ଏ ସମସ୍ତ ସମାପ୍ତ ହେଇସାରିଅଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମାଙ୍କର ସେଇ ପ୍ରତିଜ୍ଞା ପ୍ରେରିତ ପୁସ୍ତକରେ ସଫଳ ହେଇଛି, ଆଉ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରଭୁ ଲଗାତାର ସେ କରୁଅଛନ୍ତି, ଏବଂ ଶେଷ ପର୍ଯ୍ୟନ୍ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ତାହା ନିଶ୍ଚିତ ଚାଲୁଥିବ। ଆଉ ସେଇ ପବିତ୍ର ଆତ୍ମାଙ୍କର ଅବଗାହନ ମୋତେ ଏବଂ ଆପଣଙ୍କର ଦରକାର, ଆଉ ଏଇ ପବିତ୍ର ଆତ୍ମାଙ୍କର ଅବଗାହନ ଦ୍ୱାରା ମୁଁ ଏବଂ ଆପଣମାନେ ଏକ ବିଜୟୀ ଖ୍ରୀଷ୍ଟୀୟ ଜୀବନ କାଟିପାରିବା। ପ୍ରେରିତ ପାଉଲ ଏବଂ ସିଲାସ ଯେତେବେଳେ ପ୍ରଚାର କରିବା ପାଇଁ ବେରିଆକୁ ଯିବା ପାଇଁ ଚାହିଁଲେ, ପବିତ୍ର ଆତ୍ମା ସେମାନଙ୍କୁ ମନା କଲେ, ଆଉ ତାପରେ ସେମାନେ ଦ୍ୱିତୀୟ ସ୍ଥାନକୁ, ଅନ୍ୟ ସ୍ଥାନକୁ ଯିବା ପାଇଁ ମନସ୍ଥ କଲେ। ପବିତ୍ର ଆତ୍ମା ତ ଯିବା ପାଇଁ ମନା କରୁଛନ୍ତି, ଆମେ ଅନ୍ୟ ସ୍ଥାନକୁ ଯିବା। ଆଉ ସେତେବେଳେ ତଳେ ଲେଖାଯାଏ ଯେ ସେମାନେ ଯେତେବେଳେ ସେଇ ସ୍ଥାନକୁ ଯିବା ପାଇଁ ଚାହିଁଲେ, ଯୀଶୁଙ୍କର ଆତ୍ମା ସେମାନଙ୍କୁ ମନା କଲେ, ନିବାରଣ କଲେ ବୋଲି ଲେଖାଯାଏ। ତାପରେ ସେମାନେ ସେଇ କଥା ମାନିକି ସେମାନେ ସେଇ ସ୍ଥାନରେ ରାତ୍ର ଶୋଇଲେ, ଏବଂ ଯେତେବେଳେ ରାତ୍ରିରେ ସେମାନେ ଶୋଉଛନ୍ତି ସେତେବେଳେ ଏକ ଦର୍ଶନ ପ୍ରାପ୍ତ ହେଲେ, ଏବଂ ସେଠାରେ ଲେଖାଯାଏ ସେମାନେ ଜାଣିଲେ ଯେ ଈଶ୍ୱର ସେମାନଙ୍କୁ ଆହ୍ୱାନ କରୁଅଛନ୍ତି ମାସିଡୋନିଆକୁ ଯିବା ପାଇଁ। ଏଇ ସ୍ଥାନରେ ମୁଁ ତିନୋଟି ବିଷୟ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ, ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା ଏବଂ ଈଶ୍ୱର। ପ୍ରଥମେ ପବିତ୍ର ଆତ୍ମା ସେମାନଙ୍କୁ ମନା କଲେ, ଦ୍ୱିତୀୟରେ ଯୀଶୁଙ୍କର ଆତ୍ମା ସେମାନଙ୍କୁ ନିବାରଣ କଲେ, ଆଉ କିନ୍ତୁ ତୃତୀୟରେ ଈଶ୍ୱର ସେମାନଙ୍କୁ ଆହ୍ୱାନ କଲେ ଏଇ ସ୍ଥାନକୁ ଯିବା ପାଇଁ। ମୋର ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ତିନୋଟି ଆତ୍ମା, ଏମାନେ ଗୋଟିଏ ଆତ୍ମା, ତିନୋଟି ଆତ୍ମା ନୁହନ୍ତି। ଯୀଶୁଙ୍କର ଆତ୍ମା ଯାହା, ପବିତ୍ର ଆତ୍ମା ତାହା। କାରଣ ଯୋହନ ପୁସ୍ତକକୁ ଯେତେବେଳେ ଆମେ ଗସ୍ପେଲକୁ ପଢୁ, ଯୀଶୁ କହନ୍ତି ମୁଁ ଓ ପିତା ଏକ, ମୁଁ ଗଲା ଉତ୍ତାରେ ପବିତ୍ର ଆତ୍ମାଙ୍କୁ ପଠାଇବି। ଆଉ ଯୀଶୁ ପ୍ରଶ୍ୱାସ ଛାଡ଼ି ଆଉ ପବିତ୍ର ଆତ୍ମାଙ୍କୁ ସେମାନଙ୍କ ଉପରେ ଦେଲେ, ତାର ଅର୍ଥ ଯୀଶୁ ପବିତ୍ର ଆତ୍ମା ଏବଂ ଈଶ୍ୱର ଏକ। ଆଜି ଖ୍ରୀଷ୍ଟୀୟ ଜଗତରେ ଅନେକ
ଏହାକୁ ଭିନ୍ନ ଭିନ୍ନ ପ୍ରକାର ନିଅନ୍ତି। ଅନେକ ପିତା ପିତା ବା ଜିହୋବା ଜିହୋବା ପରମେଶ୍ୱର କରିକି ଜିହୋବାକୁ ସେମାନେ ବିଶେଷ ଅଗ୍ରାଧିକାର ଦିଅନ୍ତି ଏବଂ ଜିହୋବା ୱିଟନେସ୍ ବା ଜିହୋବା ପରମେଶ୍ୱରଙ୍କୁ ସେମାନେ ସେବା କରନ୍ତି। ଅନେକ ଯୀଶୁଙ୍କୁ ଇମ୍ପୋର୍ଟାନ୍ସ ଦେଇକି ଯୀଶୁଙ୍କୁ ଯୀଶୁଙ୍କର ନାମ ଯୀଶୁ ଯୀଶୁ କହିକି ସେମାନେ ଜିଜସ୍ ଓନ୍ଲି ବା ଯୀଶୁ କେବଳ ଗୋଷ୍ଠୀ ନିର୍ମାଣ କଲେ। ଅନେକ କେବଳ ପବିତ୍ର ଆତ୍ମାଙ୍କୁ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟକୁ ପବିତ୍ର ଆତ୍ମାଙ୍କର ଅବଗାହନକୁ ପବିତ୍ର ଆତ୍ମାଙ୍କର ପରିଚାଳନକୁ ବିଶେଷ ଗୁରୁତ୍ୱ ଦେଇକି ପବିତ୍ର ଆତ୍ମା ପେଣ୍ଟିକସ୍ ବା ବିଭିନ୍ନ କ୍ୟାରିସ୍ମେଟିକ ମାନେ ବିଶେଷ ଗୁରୁତ୍ୱ ଦିଅନ୍ତି। କିନ୍ତୁ ମୋର ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯୀଶୁ ପବିତ୍ର ଆତ୍ମା ଏବଂ ଈଶ୍ୱର ଏଇ ତିନି ଜଣ ଅଲଗା ନୁହନ୍ତି। ଯଦି ଆପଣ ଈଶ୍ୱରଙ୍କୁ ମାନନ୍ତି ତାହେଲେ ଯୀଶୁଙ୍କୁ ମଧ୍ୟ ମାନିବେ, ପବିତ୍ର ଆତ୍ମାଙ୍କୁ ମଧ୍ୟ ମାନିବେ। ଯଦି ଆପଣ ଯୀଶୁଙ୍କୁ ମାନିବେ ତାହେଲେ ପବିତ୍ର ଆତ୍ମାଙ୍କୁ ନିଶ୍ଚୟ ମାନିବେ, କାରଣ ଯୀଶୁ ଆଉ ପବିତ୍ର ଆତ୍ମା ଅଲଗା ନୁହନ୍ତି। ଆଉ ଏଇ ପବିତ୍ର ଆତ୍ମା ନିବାରଣ କଲେ, ମନା କଲେ, ଆମେ ଯେତେବେଳେ ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପିତ ହଉ ତାହେଲେ ପବିତ୍ର ଆତ୍ମା ଆମକୁ ଦିଗ୍ଦର୍ଶନ ଦିଅନ୍ତି, ଆମକୁ ଗାଇଡେନ୍ସ ଦିଅନ୍ତି, କୋଉ କାର୍ଯ୍ୟ କରିବା ପାଇଁ ହେବ, କୋଉ କାର୍ଯ୍ୟ କରିବା ପାଇଁ ହେବ ନାହିଁ, କୋଉଠିକି ଯିବାକୁ ହେବ, କୋଉଠିକୁ ଯିବାକୁ ହେବ ନାହିଁ। ପବିତ୍ର ଆତ୍ମା ଆମକୁ ନିର୍ଦ୍ଦେଶନା ଦିଅନ୍ତି। ପ୍ରେରିତ ପାଉଲ ଏବଂ ସିଲାସ ଯେତେବେଳେ ସେଇ ସ୍ଥାନକୁ ଯିବା ପାଇଁ ଚାହିଁଲେ ପବିତ୍ର ଆତ୍ମା ମନା କଲେ। କେତେବେଳେ ଆମେ ପବିତ୍ର ଆତ୍ମାଙ୍କର ରବ ଶୁଣିପାରିବା, ଯେତେବେଳେ ଆମେ ପବିତ୍ର ଆତ୍ମାଙ୍କ ନିକଟରେ ସମର୍ପିତ ହେବା, ୟିଲ୍ଡ ଆୱାର ଲାଇଫ ଟୁ ଦ ଭଏସ୍ ଅଫ ଦ ହୋଲି ସ୍ପିରିଟ। ଆମେ ଯେତେବେଳେ ଆମର ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରିବା, ତାଙ୍କ ନିକଟରେ ନିଜକୁ ଜୀବନକୁ ଉତ୍ସର୍ଗ କରିବା, ସେତେବେଳେ ଆମେ ତାଙ୍କର ରବ ଶୁଣିପାରିବା। ଆଉ ପ୍ରେରିତ ପାଉଲ ଏବଂ ସିଲା ପବିତ୍ର ଆତ୍ମାଙ୍କର ରବ ଶୁଣିଲେ, ଯୀଶୁଙ୍କର ରବ ଶୁଣିଲେ, ଦର୍ଶନ ଦ୍ୱାରା ଈଶ୍ୱରଙ୍କର ରବ ମଧ୍ୟ ଶୁଣିଲେ। ଯୋହନ ତାର ଷୋହଳ ପର୍ବରେ ଆମେ ଯେତେବେଳେ ତଳକୁ ପଢ଼ୁ ତାର ସେଟା ଲେଖାଯାଏ, ଏଇ ପବିତ୍ର ଆତ୍ମା ଆମମାନଙ୍କୁ ଶିକ୍ଷା ଦେବେ, ଆମକୁ ପରିଚାଳନା କରିବେ। କିନ୍ତୁ ସେଠି ଗୋଟିଏ ବିଷୟ ଲେଖାଯାଏ, ସେ ନିଜରୁ କିଛି କହିବେ ନାହିଁ, ମାତ୍ର ସେ ଯାହା ଶୁଣିବେ ତାହା ସେ ଆମମାନଙ୍କୁ କହିବେ। ଏଇ ପବିତ୍ର ଆତ୍ମା ସେ ଈଶ୍ୱରଙ୍କର କଥାକୁ, ଯୀଶୁଙ୍କର କଥାକୁ ଶୁଣନ୍ତି, ମାନେ ସେଇ ତିନି ଜଣ ତିନି ସେମାନଙ୍କ ମଧ୍ୟରେ ଏକ ୟୁନିଟି ଅଛି। ଏଇ ପବିତ୍ର ଆତ୍ମା ଯେତେବେଳେ ଆମ ସହିତ ରୁହନ୍ତି, ସେ ଈଶ୍ୱରଙ୍କର କଥା, ଯୀଶୁଙ୍କର କଥା ରବ ଶୁଣନ୍ତି ଏବଂ ଆମକୁ କୁହନ୍ତି। ତାର ଅର୍ଥ ମତେ ଏବଂ ଆପଣମାନଙ୍କୁ ଆଜି ପବିତ୍ର ଆତ୍ମାଙ୍କର ରବକୁ ଶୁଣିବା ପାଇଁ ପଡିବ। ଯଦି ଆମେ ଚାହୁଁ ଯେ ଏଇ ଜଗତରେ ଏକ ବିଜୟୀ ଜୀବନ କାଟିବା ପାଇଁ, ଏକ ଆତ୍ମା ଚାଳିତ ଜୀବନ କାଟିବା ପାଇଁ, ଏକ ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟିବା ପାଇଁ ଯଦି ଆମେ ଚାହୁଁ ତାହେଲେ ପବିତ୍ର ଆତ୍ମାଙ୍କର ରବକୁ ଶୁଣିବା ପାଇଁ ପଡିବ। ଆଉ ଏଥିପାଇଁ ମତେ ଏବଂ ଆପଣମାନଙ୍କୁ ଜାଗ୍ରତ ଜୀବନ କାଟିବା ପାଇଁ ପଡିବ। ଶେଷ କଥା, ଯେତେବେଳେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରେରିତ ପୁସ୍ତକରେ ଦେଖାଗଲା, ପ୍ରଥମ ପର୍ବରେ ଲେଖାଯାଏ 1:8 ଯେ ପବିତ୍ର ଆତ୍ମା ଆସିଲେ ତୁମେ ଶକ୍ତିପ୍ରାପ୍ତ ହେବ, 2 ପବିତ୍ର ଆତ୍ମା ଆସିଲେ, ଆଉ ସେଇ 2 ପ୍ରେରିତ ପିତର ଛିଡା ହେଇକି ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ପ୍ରଚାର କଲେ, ଆଉ 3000 ଲୋକ ପ୍ରଭୁଙ୍କୁ ଗ୍ରହଣ କଲେ, ମଣ୍ଡଳୀ ବଢିବା ପାଇଁ ଲାଗିଲା। 3 ସେଇ ପବିତ୍ର ଆତ୍ମାଙ୍କର ଦ୍ୱାରା, ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇ ସେଇ ପିତର ଏବଂ ଯୋହନ ଏକ ଜନ୍ମରୁ ଛୋଟ ଏକ ଲେଙ୍ଗଡ଼ା ବ୍ୟକ୍ତିକୁ ଯୀଶୁଙ୍କ ନାମରେ ସୁସ୍ଥ କରେ, ଈଶ୍ୱରଙ୍କର ସେଇ ଶକ୍ତି ଦ୍ୱାରା, ପବିତ୍ର ଆତ୍ମାଙ୍କର ସେଇ ଶକ୍ତି ଦ୍ୱାରା ମଣ୍ଡଳୀ ବଢିବାରେ ଲାଗିଲା। 3 ଏବଂ 4 ପ୍ରଥମରେ ଆମେ ଦେଖୁ ଯେ ସେଇ ସ୍ଥାନରେ ପିତର ପୁନର୍ବାର ପ୍ରଚାର କଲେ ଏବଂ 5000 ଲୋକ ପ୍ରଭୁଙ୍କୁ ଗ୍ରହଣ କଲେ। ବାଃ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଣ୍ଡଳୀକୁ ବିସ୍ତାରିତ କରୁଅଛି।
ଆଉ ଏଇ ଯୋଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଣ୍ଡଳୀକୁ ବିସ୍ତାର କରୁଛି, ଲୋକମାନଙ୍କ ମଧ୍ୟରେ ଏକ ଏକ ସାହସ ଦଉଅଛି ପ୍ରଚାର କରିବା ପାଇଁ, ନିର୍ଭୀକତା ଦେଉଛି, କାରଣ ଈଶ୍ୱରଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କ ଶକ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାକୁ ଜୟ କରି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରୁଛନ୍ତି। ଆଉ ସେଇ ସମୟରେ ଆମେ ଦେଖୁ ଚାରି ପର୍ବରେ ମଣ୍ଡଳୀରେ ଏପରି ଏକତା ହେଲା ଯେ ଲୋକମାନେ ନିଜର ସମ୍ପତ୍ତିକୁ ବିକି ସେମାନେ ମଣ୍ଡଳୀର ନେତାମାନଙ୍କ ପ୍ରେରିତ ମାନଙ୍କର ପାଦ ତଳେ ସେମାନଙ୍କର ଧନକୁ ସେମାନେ ରଖିଦଉଥିଲେ। ଆଉ ଏହା ପବିତ୍ର ଆତ୍ମା ସେମାନଙ୍କୁ ଗଞ୍ଜଣା ଦଉଥିଲା, ପବିତ୍ର ଆତ୍ମା ସେମାନଙ୍କୁ ଗାଇଡେନ୍ସ ଦଉଥିଲେ ଏହା କରିବା ପାଇଁ। କିନ୍ତୁ ଯେତେବେଳେ ଆମେ ପାଞ୍ଚ ପର୍ବକୁ ପଳେଇ ଆସୁ ସେଇ ସ୍ଥାନରେ ଏକ ଭିନ୍ନ ବିଷୟ ଲେଖାଯାଏ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବିସ୍ତାରିତ ଭାବରେ ବଢି ଚାଲିଛି, ହଜାର ହଜାର ଲୋକ ପ୍ରଭୁଙ୍କ ନିକଟକୁ ଆସୁଅଛନ୍ତି। ଶକ୍ତିର କାର୍ଯ୍ୟ ହଉଛି, ଆତ୍ମାର କାର୍ଯ୍ୟ ହଉଛି, ଅନ୍ୟ ଭାଷାରେ ଲୋକେ କଥା ହଉଛନ୍ତି, ସେ ପ୍ରକାର ଏକ ପରିବେଶ ମଧ୍ୟରେ ଏକ ସ୍ୱାମୀ ଓ ସ୍ତ୍ରୀ ସେମାନେ ମଣ୍ଡଳୀର ସଦସ୍ୟ, ସେଇ ପରିତ୍ରାଣ ପ୍ରାପ୍ତ ଆତ୍ମା ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ ସେମାନେ ନିଶ୍ଚିତ ଏକ ବ୍ୟକ୍ତି ହେଇଛନ୍ତି, କିନ୍ତୁ ସେମାନଙ୍କର ହୃଦୟ ମଧ୍ୟରେ ଶୈତାନ ପ୍ରବେଶ କରିଛି। ଆଉ ଶୈତାନ ସେମାନଙ୍କ ହୃଦୟରେ ପ୍ରବେଶ କରିକି ସେମାନେ ଈଶ୍ୱରଙ୍କର ଉପସ୍ଥିତିରେ ମନ୍ଦିର ମଧ୍ୟରେ ଈଶ୍ୱରଙ୍କର ଲୋକଙ୍କ ସମ୍ମୁଖରେ ପବିତ୍ର ଆତ୍ମାଙ୍କର ଉପସ୍ଥିତି ମଧ୍ୟରେ ମିଛ କହିବା ପାଇଁ ପଛେଇଲେ ନାହିଁ। ସେମାନେ ମଧ୍ୟ ଦେଖା ସୁଖା ସେମାନେ କିଛି ଜମି ବିକି କିଛି ଲୁଚେଇକି ଆଣିକି ପ୍ରେରିତ ମାନଙ୍କ ପାଦ ତଳେ ରଖିଲେ, କିନ୍ତୁ ପବିତ୍ର ଆତ୍ମା ଈଶ୍ୱରଙ୍କ ଦାସକୁ ଜଣେଇଲେ ଯେ ଏମାନେ ଭୁଲ କରିଛନ୍ତି। ଯେତେବେଳେ ପଚାର ଗଲା ସେମାନେ କହିଲେ ହଁ ଆମେ ଏତିକି ବିକିଲୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏକମତ ହେଲେ ଈଶ୍ୱରଙ୍କର ବିରୁଦ୍ଧରେ ମିଛ କହିବା ପାଇଁ, ଆତ୍ମାଙ୍କର ବିରୁଦ୍ଧରେ ମିଛ କହିବା ପାଇଁ। ଆଉ ସେମାନେ ଜଣେ ପରେ ଜଣେ ପଚାରି ହେଇକି ସେମାନେ ମୃତ୍ୟୁବରଣ କଲେ। ଭୟଙ୍କର ଏକ ପରିବେଶ। ଯେତେବେଳେ ପବିତ୍ର ଆତ୍ମା ସେମାନଙ୍କର ମଣ୍ଡଳୀ ମଧ୍ୟରେ ଅଛନ୍ତି, କାର୍ଯ୍ୟ କରୁଅଛନ୍ତି, ଆଶ୍ଚର୍ଯ୍ୟ କର୍ମ ହଉଛି, ଅଦ୍ଭୁତ ଲକ୍ଷଣ ହଉଛି, ସେମାନେ ଭାବୁଛନ୍ତି ଯେ ପବିତ୍ର ଆତ୍ମା ଆମର ପକେଟରେ, ଆମେ ଯେତେବେଳେ ଇଚ୍ଛା ବ୍ୟବହାର କରିପାରିବୁ, ଯେତେବେଳେ ଇଚ୍ଛା ପବିତ୍ର ଆତ୍ମାଙ୍କୁ ଆମେ ବ୍ୟବହାର କରିପାରିବୁ, ଯେତେବେଳେ ଇଚ୍ଛା ପବିତ୍ର ପରଭାଷା କହିପାରିବୁ, ଯେତେବେଳେ ଇଚ୍ଛା ପରଭାଷା ବନ୍ଦ କରିପାରିବୁ, ଆମ ହାତରେ। କିନ୍ତୁ ଯେତେବେଳେ ଏଇ ବ୍ୟକ୍ତିମାନେ ପବିତ୍ର ଆତ୍ମାଙ୍କର ଉପସ୍ଥିତିକୁ ହାଲୁକା ମନେ କଲେ, ତିରସ୍କାର କରି ଅବମାନନା କଲେ, ସେତେବେଳେ ଶୈତାନ ସେମାନଙ୍କ ହୃଦୟରେ ପ୍ରବେଶ କଲା। ଏଇ ସ୍ଥାନରେ ଗୋଟିଏ ବିଷୟ ଆମକୁ ଶିଖିବାର ଅଛି, ଯଦି ପବିତ୍ର ଆତ୍ମା ଆପଣଙ୍କ ହୃଦୟକୁ ଆକ୍ତିଆର କରିନାହାନ୍ତି, ଯଦି ପବିତ୍ର ଆତ୍ମା ଆପଣଙ୍କର ହୃଦୟ ମଧ୍ୟରେ ତାଙ୍କର ଉପସ୍ଥିତି, ତାଙ୍କର ସିଂହାସନ ବା ତାଙ୍କର ଆଧିପତ୍ୟ ବିସ୍ତାର କରିପାରୁନାହାନ୍ତି, ବା ମୁଁ ବା ଆପଣ ପବିତ୍ର ଆତ୍ମାଙ୍କୁ ଆମ ହୃଦୟରେ ଅଧିକାର ଦେଇପାରୁନାହୁଁ, ତାହେଲେ ସେଇ ଖାଲି ହୃଦୟକୁ ଶୈତାନ ନିଶ୍ଚିତ ଭାବରେ ପ୍ରବେଶ କରିବ। ହନାନିଆ ସଭିରା ମଧ୍ୟ ନିଶ୍ଚିତ ପବିତ୍ର ଆତ୍ମାଙ୍କର ଅବଗାହନ ପାଇଛନ୍ତି, କିନ୍ତୁ କଣ ହେଲା, କି ପ୍ରକାର ପରିବେଶ ହେଲା ଯେ ପବିତ୍ର ଆତ୍ମା ସେମାନଙ୍କର ହୃଦୟରୁ ଚାଲିଯାଏ, ମନ୍ଦ ଆତ୍ମା ସେମାନଙ୍କ ହୃଦୟରେ ପ୍ରବେଶ କଲେ ଏବଂ ସେମାନେ ବର୍ତ୍ତମାନ ଦଣ୍ଡର ଶିକାର ହେଲେ। ପ୍ରିୟ ବନ୍ଧୁଗଣ, ପବିତ୍ର ଆତ୍ମା ଆମକୁ ପରିଚାଳନା କରନ୍ତି, ପବିତ୍ର ଆତ୍ମା ଆମକୁ ଶିଖାନ୍ତି, ପବିତ୍ର ଆତ୍ମା ଆମକୁ ଆତ୍ମାରେ ଚାଳିତ କରନ୍ତି, ପବିତ୍ର ଆତ୍ମା ଆମକୁ ବିଜୟ ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତି, କିନ୍ତୁ ପବିତ୍ର ଆତ୍ମାଙ୍କୁ ଯଦି ଆମେ ଅବମାନନ କରୁ ତାହେଲେ ଆମେ ଦଣ୍ଡର ଶିକାର ହଉ। କାରଣ ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ, ଯୀଶୁଙ୍କ ନାମରେ, ଯୀଶୁଙ୍କ ବିଷୟରେ ଯଦି କୌଣସି ବିଷୟ କୁହାଯାଏ ତାହେଲେ କ୍ଷମା ଅଛି, କିନ୍ତୁ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ଯଦି କୌଣସି କଥା କୁହାଯାଏ ତାହେଲେ ଇହ କାଳରେ ବା ପର କାଳରେ କ୍ଷମା ନାହିଁ। ଆଜି ଖ୍ରୀଷ୍ଟୀୟ ସମାଜ, ଆଜି ଖ୍ରୀଷ୍ଟିଆନ ଜଗତ ଯୀଶୁଙ୍କୁ ଜାଣିଛି, ଯୀଶୁଙ୍କର ପାପ କ୍ଷମା ପାଇଛି, କାଲବରି କୃଷକୁ ଜାଣିଛି, ପିତା ଈଶ୍ୱରଙ୍କୁ ଜାଣିଛି, କିନ୍ତୁ ଆଜିର ଦୁନିଆ, ଆଜିର ଖ୍ରୀଷ୍ଟିଆନ ଜଗତ ପବିତ୍ର ଆତ୍ମାଙ୍କର ଅବଗାହନ, ପବିତ୍ର ଆତ୍ମାଙ୍କର ପରିଚାଳନା ବା ପବିତ୍ର ଆତ୍ମାଙ୍କର ଲିଡିଂ, ଏକ ଭିକ୍ଟୋରିୟସ୍ ଖ୍ରୀଷ୍ଟିଆନ
जीवन काटिबा पाए एक विजयी ख्रीष्टीय जीवन काटिबा पाए पवित्र आत्मांकर अवगहन को आमे अवहला करि चालिछु। प्रभु करंतु जे मु एवं आपण एई वर्तमान जुगरे एक ख्रीष्टीय जीवन रो एक विजयी जीवन काटिबा पाए पवित्र आत्मार पूर्णतारे आमे चालु। हाँ आमे जीशुंक ठारु पाप क्षमा पाइछु, आमे ईश्वरंकर प्रेम को चाखिअछु, किंतु पवित्र आत्मांकर परिचालना एवं पवित्र आत्मांकर गाइडेंस आम जीवन को परिपूर्ण करु जेपरी आमे एक ख्रीष्टीय जीवन काटि पारिबा। बाइबल रे आमे जेतेबेले पढ़ु ईश्वरंक विषयरे शुणु जहन तीन पर्व षोहल पदरे लेखा जाए जे कारण ईश्वर जगत को प्रेम कले, ईश्वर प्रेम कले मते एवं आपण को प्रेम कले, किंतु सही प्रेम को जीशु क्रूस उपरे प्रदर्शन कले। जीसस डेमोन्स्ट्रेट दैट लव ऑन द क्रॉस, जो प्रेम ईश्वर कले सही प्रेम को जीशु क्रूस उपरे प्रदर्शन कले, आउ जो प्रेम को जीशु क्रूस उपरे प्रदर्शन कले सही प्रेम को वर्तमान परिवेश मध्ये वर्तमान परिस्थिति पवित्र आत्मा प्रत्येक हृदय वितरण करूछन्ते। रोमियो तार पांच पर्व पांच पद लिखा जाए पवित्र आत्मांकर द्वारा ईश्वर आम मानक हृदय प्रेम को परिव्याप्त करिअछन्ते। आउ ए पवित्र आत्मा आज से प्रेम को जो प्रेम ईश्वर कले आउ जो प्रेम को जीशु क्रूस परे प्रदर्शन कले से प्रेम को आज पवित्र आत्मा प्रत्येक हृदय वितरण करूछन्ते, प्रत्येक हृदय को आघात करूछन्ते, कथा कहूछन्ते। कारण तांको विषय लेखा जाए से पाप धार्मिकता एवं विचार विषय शिखाइबे, से आमको शिखेबे आमको स्मरण कराइबे, से ईश्वर ठारु जहां शुणिबे से आम मान को कहिबे आसु आमर जीवन को मध्य आमे आत्म समीक्षा करु आमर ख्रीष्टीय जीवन रे मु कोन पवित्र आत्मा को अग्राधिकार देछि बा तांकर अवगाहन तांकर परिपूर्णता तांकर अभिषेक तांकर परिचालना तांकर रोग मु कोन शुणिबा पाए प्रस्तुत अच्छे। यही व्यस्त बहुल जगत रे जेतेबेले आमे विभिन्न स्वर शुणु विभिन्न आवाज शुणु विभिन्न हो हल्ला शुणु आमे शांत परिवेश मध्यरे आमर कान को आमर मन को एकाग्रता को आणी आमे ईश्वरंकर रब जीशुंकर रब एवं पवित्र आत्मांकर रब शुणिया पाए चेष्टा करु जेपरी आमे एही जगत रे एही समय रे एक विजय ख्रीष्टीय जीवन काटि पारिबा। प्रभु आपण समस्तंकु ए संक्षिप्त वाक्य द्वारा आशीर्वाद प्रदान करंतु। आमेन।